ନମସ୍ତେ। କାଲି ମୁଁ ମୋର ଫେସବୁକ୍ ଷ୍ଟାଟସ୍ରେ ମୁଁ ଗୋଟେ ପୋଷ୍ଟ ଫଟୋ ଗୋଟେ ପୋଷ୍ଟ କରିଥିଲି। ସେଥିରେ ଲେଖିଥିଲି କି ଆଗରୁ ଯେଉଁ ସବୁ ଆମର ମାନେ କଲଚର୍ ହେଉ, ଆମର କୌଣସି ପ୍ରକାର ସଂସ୍କୃତି ହେଉ, ଆଗରୁ ସବୁ ଚାଲି ଆସିଛି, ସେଇ ସବୁ ସଂସ୍କୃତିକୁ ନେଇକି ଆମେ ଆଗକୁ ବଢ଼ିବା ନା ସେଇ ସଂସ୍କୃତିକୁ ବନ୍ଦ କରିକି କିଛି ଅଲଗା ଭାବନା ନେଇକି ଆମ ସମାଜକୁ କିଛି ନୂଆ ରାସ୍ତା ଦେଖେଇକି ଆମେ ଆଗକୁ ଚାଲିବା। କାଲି ଆକୁ ନେଇକି ମୁଁ ଗୋଟେ ପୋଷ୍ଟ କରିଥିଲି ମୁଁ ମୋର ଫେସବୁକ୍ରେ। ତ ମୋ ପାଖରେ କିଛି ଅଛି, ତାର କିଛି ଉତ୍ତର ଅଛି ମୋ ପାଖରେ। ଯେମିତିକି ମୋର ପ୍ରଥମ ପଏଣ୍ଟ ହେଉଛି, ଆମ ଓଡ଼ିଶାରେ ଆଜିକାଲି ବିବାହଘର ତ ବହୁତ ହେଉଛି, କିନ୍ତୁ ସେ ବିବାହଘରକୁ ଗୋଟେ ବିଜନେସ୍ ୱେରେ ନିଆ ହେଇକି ଏଇ ଯାନି ଯୌତୁକ ଏସବୁ ଦବା ନେବାରେ ଏତେ ସବୁ ମାନେ କ'ଣ ଗୋଟେ ଫ୍ୟାସନ୍ ହେଇଗଲାଣି, ଯେଉଁଟାକି ଆଜିକାଲିକାର ଜେନେରେସନ୍ରେ ଝିଅର ବାପ ଘର ଲୋକ ଫୁଲି ମାତ୍ରାରେ ସବୁ ଶିକାର ହେଉଛନ୍ତି। ଯେମିତିକି ସପୋଜ୍ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯଦି ଗୋଟେ ଝିଅ ବାହାଘର କରିବ, ତାର ଇନକମ୍ ବା କେତେ ହେଇଥିବ? 10ରୁ 12 ହଜାର ହେଇଥିବ କି 15 ହଜାର ହେଇଥିବ। ସେ ସେଇ 15 ହଜାର ଭିତରେ ସେ ତା ଝିଅକୁ ବାହାଘର କରିବ କେମିତି? ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଏକାଠି କରିବ? ତାପରେ ବି ସେ ସାମ୍ନା ଲୋକକୁ, ଯାହା ଘରକୁ ମାନେ ଝିଅ ଯାଉଛି, ତାଙ୍କ ଘର ଲୋକ କିଛି ଯଦି ଡିମାଣ୍ଡ କରିଥାନ୍ତୁ ବା ନ କରିଥାନ୍ତୁ, ଯଦି ନ କଲେ ତ ଭଲ କଥା, କିଛି ମାତ୍ରାରେ ବଞ୍ଚିଯିବେ। ଯଦି କରିଛନ୍ତି ତେବେ ତାର ତ ମାନେ କଥା ସରିଗଲା କହିଲେ ଚଳେ। ଯଦି ସେ ନ କରିଥାନ୍ତି, ତଥାପି ଆଜିକାଲିକା ସୋସାଇଟିକୁ ଦେଖିକି ସେମାନେ ଭାବନ୍ତି କି ନାଇଁ, ଆମେ ଯାହାହେଲେ କିଛି ନା କିଛି ଝିଅକୁ ଦେବା। କିନ୍ତୁ ସେଇ ଝିଅକୁ ଦେବା ଚକ୍କରରେ ମାନେ ସେମାନେ କିଛି ପଇସା ଅଲରେଡ଼ି ତାଙ୍କର ଝିଅ ଜନ୍ମ ହେବା ପରଠୁ କିଛି କିଛି ପଇସା ସେ ସେଭିଂ କରିଥାନ୍ତି, ଆଉ କିଛି ପଇସାକୁ ବିବାହର କିଛି ଦିନ ପୂର୍ବରୁ ଆଖପାଖ ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କଠୁ କଲେକ୍ସନ୍ କରିକି ଏକାଠି କରନ୍ତି, ଆଉ ଯାହାଫଳରେ କି ଝିଅର ବାହାଘରକୁ କରାନ୍ତି। ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ଏକଥା ଆମେ ଭାବିବା ଦରକାର ଯେ ଯେତେବେଳେ ଝିଅ ବାହା ହେଇକି ତା'ର ଶାଶୁଘରକୁ ଚାଲି ଯାଉଛି, ତାପରେ କିଛି ଦିନ ପରେ ସବୁକିଛି ଠିକ୍ଠାକ୍ ଚାଲୁଛି, କିନ୍ତୁ ସିଏ ଯେଉଁ ଝିଅର ମା' କି ବାପା ଯଦି କେଉଁ ବାହାରଠୁ ଧାର ଉଧାର କରିକି ଆଣିକି ସେସବୁ ଝିଅର ବାହାଘର କରିଥିବ, ତା'ର ମାସେ 2 ମାସ ପରେ ସେ ଯାହା ଯାହାଠୁ ସବୁ ମାନେ ଧାର କରଜ କରିଥିବେ, ସେ ଲୋକମାନେ ଆସି ଘରେ ପହଞ୍ଚି ଯାଆନ୍ତି। ଆଉ ସେ ସମୟରେ ବାପା ମା' ମାନେ ଏମିତି ସବୁ ଶିକାର ହୁଅନ୍ତି କି ନ କହିବାଟା ହିଁ ଭଲ। ଏମିତିରେ ବି ମୁଁ ରିସେଣ୍ଟଲି ମୁଁ ବାହା ହେଇଛି, 5-6 ମାସ ତଳେ ବାହା ହେଇଛି। ଠିକ୍ ଏମିତି ମୋ ସହିତ ବି ଘଟିଛି, ଯେଉଁଟାକି ମୋ ଶାଶୁ ଶ୍ୱଶୁର ବର୍ତ୍ତମାନ ଏସବୁ ମାନଙ୍କୁ ଏସବୁ କଥାକୁ କ'ଣ ସାମ୍ନା କରୁଛନ୍ତି, ଲୋକମାନଙ୍କର ଟାହି ଟାପରାକୁ ସାମ୍ନା କରୁଛନ୍ତି। ମୁଁ ବାହାଘର ପୂର୍ବରୁ ତାଙ୍କୁ ମାନେ ଗୋଟେ ଲାଇନ୍ରେ ବୁଝେଇ ଦେଇଥିଲି, ଆମର କିଛି ଆବଶ୍ୟକ ନାହିଁ, କିଛି ଦେବାର ନାହିଁ। କିନ୍ତୁ ସେ ମାନିଲେନି ମୋ କଥା। ପଇସା ଧାର ଉଧାର କରିକି ସେ ଆଣିକି ଦେଲେ, କିନ୍ତୁ ଏବେ ସେ ସମ୍ମୁଖୀନ ହେଉଛନ୍ତି। ଏଇଟା କେବଳ ମୋର ଟପିକ୍ ନୁହେଁ, ଏ ଟପିକ୍ଟା ସାରା ଭାରତରେ ବି ଚାଲିଛି। ଆପଣ ଦେଖିବେ, ମାନେ ଖାସ୍ କରି ଆମ ଓଡ଼ିଶାରେ ଏଇଟା ବେଶୀ ହିଁ ଚାଲିଛି। ବାକି ସେପଟେ ୟୁପି ବିହାର କଥା କହିଲେ ବି ନ ଚଳେ। ସେମାନଙ୍କର ତ ମାନେ ଡିମାଣ୍ଡଟା ହାଇ ଲେଭେଲ୍ର, ଆମେ ସେ ଯାଏଁ ପହଞ୍ଚି ବି ପାରିବାନି। ଯଦି ଗୋଟେ ସରକାରୀ ଚାକିରି ଗୋଟେ ପୁଅ କରିଛି, ତେବେ ସେ ସେଇ ଜାଗାରେ ପୁଅ ପାଇଁ ଡିମାଣ୍ଡ ପୁଅ ଘର ଝିଅ ପ୍ରତି ରଖନ୍ତି କି ମିନିମମ୍ 10 ଲାଖ, 10 ଲକ୍ଷ ଟଙ୍କା ଗୋଟେ ପୁଅ ଡିମାଣ୍ଡ କରେ ଝିଅ ଘରଠୁ। କିନ୍ତୁ ଆମେ ସିଆଡ଼କୁ ଯିବାନି, ଆମେ ଆମ ଟପିକ୍ରେ ରହିବା। କଥା ହେଉଛି ଏଇଆ, ଆପଣ ମୁଁ ଜଣେ ଏବେ ଲୋକଙ୍କ ସହ କଥା ହେଉଥିଲି, ସେ କହିଲେ କି ଆଉ ଆମର କର୍ଣ୍ଣାଟକରେ ସେମିତି କିଛି ବି ନାହିଁ, ଆମେ ମିନିମମ୍ ଆଉ ମ୍ୟାକ୍ସିମମ୍ ଭିତରେ 50 ହଜାର ଭିତରେ ସବୁକିଛି କାମ କରିଦେଉ, ଡିମାଣ୍ଡର କୌଣସି ପ୍ରଶ୍ନ ହିଁ ଉଠୁନି। ଏମିତି ଭାରତରେ ବହୁତ ବହୁତ ଜାଗା ବି ଅଛି ଯେଉଁଠି ଡିମାଣ୍ଡ ବିଲକୁଲ ହିଁ ଚାଲେନି। ହଁ, ତ ମୁଁ କହୁଥିଲି କି ଏମିତି ଏମିତି ବହୁତ ସାରା ମାନେ ରାଜ୍ୟ ଅଛି ଯେଉଁଠିକି ବିନା ଡିମାଣ୍ଡରେ ବି ବାହାଘର ହେଉଛି। ତେଣୁକରି ମୋ କହିବା କଥା, ଆମ ଏଇ ଓଡ଼ିଶାରେ ଏସବୁ ଯେଉଁ ପ୍ରଥା ଆଗରୁ ଚାଲି ଆସିଛି, ସେସବୁକୁ ମୁଁ ବନ୍ଦ କରିବା ପାଇଁ ଚାହୁଁଛି। ଏଇଟା ମୋ ମନର ଭାବନା। ତ ସେଥିପାଇଁ କ'ଣ କରିବା ଆମେ? ତା ପୂର୍ବରୁ ଆଉ ଗୋଟେ କଥା ମୁଁ ତୁମକୁ ଆପଣଙ୍କୁ କହି ନେଉଛି। ଆଜିକାଲି ଆପଣ ମାନେ ଦେଖିଥିବେ, କାହା ଘରେ ଯଦି ଝିଅ ଜନ୍ମ ହେଲା, ତ ସେମାନେ ଭାବୁଛନ୍ତି କି ଆମ ଘରେ ଗୋଟେ ବହୁତ ବଡ଼ ପାହାଡ଼ ହିଁ ପଡ଼ିଯାଇଛି। ଆଜିକାଲି ପୁଅମାନଙ୍କୁ ଏତେ ଗୋଟେ ପ୍ରାୟୋରିଟି ଦେଉଛନ୍ତି, ମାନେ ଯେମିତିକି ପୁଅ ହିଁ ସବୁକିଛି ତାଙ୍କ, ମାନେ ଗୋଟେ ପୁଅ ଯଦି ଘରକୁ ଜନ୍ମ ନେଇକି ଆସିଲା ତେବେ ସେ ତାଙ୍କ କୂଳ ଉଦ୍ଧାର କରିନେବ। କିନ୍ତୁ ସେଇଠି ଯଦି ଗୋଟେ ଝିଅ ପଳେଇ ଆସିଲା, ତାଙ୍କୁ ଲାଗୁଛି କି ଆମ ଉପରେ ଗୋଟେ ପାହାଡ଼ ପଡ଼ିଗଲା। ଆଚ୍ଛା, ଏସବୁ ଭାବନା ଆସୁଛି କ'ଣ ପାଇଁ? ଭାବୁଛି ଆସୁଛି ଏଇଥିପାଇଁ, ସେମାନେ ଭାବୁଛନ୍ତି କି ଯଦି ଝିଅ ଜନ୍ମ ହେବ, ଆଜିଠାରୁ ଝିଅର ବାହା ହେବା ପର୍ଯ୍ୟନ୍ତ ଝିଅ କ'ଣ କରିବ, ମାନେ ଝିଅକୁ କେମିତି ଆମେ ବିଦା କରିବା, ଝିଅକୁ କେତେ ଭଲ ଭାବରେ ଆମେ ଦେଇକି ବିଦା କରିପାରିବା। ଏଇ ଦିଆ ନେଇ ପାଖକୁ ଆସିଲା ପରେ ଯେତେବେଳେ ତାଙ୍କ ମୁଣ୍ଡକୁ ଏଇଟା ହିଁ ଆସୁଛି, ଝିଅକୁ ଆମେ କିଛି ଦେଇକି ବିଦା କରିବା, ସେତେବେଳେ ସେମାନଙ୍କୁ ଝିଅଟା ଭାରି ଲାଗୁଛି। ଯଦି ସେତେବେଳେ ଏଇଆ ଭାବ, ଆମେ ଯଦି ଆମ ସମାଜରେ, ଆମ ଓଡ଼ିଶାରେ ହେଉ, ମୁଁ ସ୍ପେଶାଲି ଆମ ଓଡ଼ିଶା କଥା କହୁଛି, ଯଦି ଆମେ ଏଇ ଓଡ଼ିଶାରେ ଏଇସବୁକୁ ବନ୍ଦ କରିଦେଉଛେ, ସପୋଜ୍ ଆମେ ଏଇନା ଦବା ନେବା ଏଇ ଯେଉଁ ଯାନି ଯୌତୁକ ଯଦି ବନ୍ଦ କରିଦିଆଯାଏ, ତେବେ ଆଉ କାହା ଘରେ ଝିଅ ଜନ୍ମ ହେଲେ ବି ତାଙ୍କୁ ଏସବୁ ଭାରି ପଡ଼ିବନି। କାହିଁକିନା ଯେହେତୁ ଆମେ ଯାନି ଯୌତୁକ ବନ୍ଦ କରିଦେଇଛେ, ତ ସମସ୍ତେ ଝିଅକୁ ଆପଣେଇବେ। ମେଘାଳୟରେ ଗୋଟେ ଏମିତି, ମେଘାଳୟ ଗୋଟେ ଏମିତି ଜାଗା ଯେଉଁଠାରେ କ'ଣ ସେଠି ଝିଅମାନେ ବାହା ହେଇକି ପୁଅ ଘରକୁ ଯାଆନ୍ତିନି, କିନ୍ତୁ ପୁଅ ଓଲଟି ବାହା ହେଇକି ଝିଅ ଘରକୁ ଆସି ରହେ। ସେଠି ପୁଅ ଅପେକ୍ଷା ଝିଅକୁ ବେଶୀ ପ୍ରାୟୋରିଟି ଦିଆଯାଏ, କାହିଁକିନା ତାଙ୍କର କଲଚର୍ ହିଁ ସେଇଆ। ତ ମୁଁ ଚାହୁଁଛି ଏସବୁ ଏମିତି ହେବା ଦରକାର। ଆମେ ଝିଅକୁ ଜନ୍ମ ହେଲା ପରେ ଆମେ ଝିଅକୁ ଗ୍ରହଣ କରିନେବା, ଅଦରୱାଇଜ୍ ଆମେ ଏସବୁକୁ ବନ୍ଦ କରିନେବା, ଯାନି ଯୌତୁକ କଥାକୁ ନେଇକି ଆମେ ବନ୍ଦ କରିନେବା, ତେବେ ଯାଇକି ଆମ ରାଜ୍ୟରେ ଆଉ କୌଣସି ଝିଅର ବାପା ମା' ଏସବୁକୁ ନେଇକି କେବେ ବି ଆଉ ବ୍ୟସ୍ତ ହେବେନି, କି କେବେ ବି ଆଉ ଏସବୁକୁ ନେଇକି ନିଜକୁ କ'ଣ ମୃତ୍ୟୁ ମୁଖକୁ ମାନେ ନେଇଯିବେନି। ତେଣୁକରି ଆମେ ହେଉଛି ଆଜିକାଲି ଜେନେରେସନ୍ ଲୋକ, ଆମେ ଏସବୁ କଥାକୁ ଧ୍ୟାନ ଦେବା ଦରକାର। ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଗାମୀ ପିଢ଼ି କି ଆଗାମୀ ଦିନମାନଙ୍କରେ ଯିଏ ବାହା ହେବାକୁ ଯାଉଛି, ଯେଉଁ ପୁଅ ବାହା ହେବା ପାଇଁ ଯାଉଛି, ସେ ନିଜେ ତା ତରଫରୁ ମନା କରିବା ଦରକାର କି ମୋର କୌଣସି ପ୍ରକାରର ଯୌତୁକର ଆବଶ୍ୟକ ନାହିଁ। ଅଦରୱାଇଜ୍ ତାଙ୍କର ମା ବାପା ବି ବୁଝିବା ଦରକାର। ସେ ଯଦି ଶିକ୍ଷିତ ହେଇଥିବେ, ସେମାନେ ନିହାତି ଭାବରେ ମନା କରିବା ଦରକାର। କିନ୍ତୁ କ'ଣ କରିବା, କଥା ତ ସେଇଠି ନା କି ଝିଅର ଭାବିବେ କି ନାଇଁ, ପୁଅର କ'ଣ ଭାବିବେ ଯଦି ଆମେ କିଛି ତାଙ୍କୁ ନ ଦେବୁ, କିଛି ନ ତାଙ୍କ ହାତରେ କିଛି ନ ପଠେଇବୁ, ତ ପୁଅର କ'ଣ ଭାବିବେ? ତ ଏଇସବୁ ଭାବନାକୁ ଦୂର କରିକି ଆମେ ଏଇ ଯୌତୁକ ପ୍ରଥାଟାକୁ ବନ୍ଦ କରିବା ଦରକାର। ମୋ କହିବା କଥା ହେଉଛି ଏଇଆ। ଆପଣମାନଙ୍କର ମତାମତ କ'ଣ ଆପଣମାନେ ଜଣେଇ ନେବେ। ତାପରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏସବୁ ସେୟାର କରିବେ। ତାପରେ ସେକେଣ୍ଡରେ ଆଉ ଆପଣଙ୍କୁ କ'ଣ କହିବି, ହଁ, ସେକେଣ୍ଡରେ ଆଉ ଗୋଟେ କଥା କହିବି। ଆମ ସ୍ପେଶିଆଲି ଆମ ଏଇ ଓଡ଼ିଶାରେ ଜଣେ ବାପାର ଯଦି ବା ଝିଅ ହୁଏ ବା ସ୍ତ୍ରୀ କାହାକୁ ବି ନା, ମାନେ ଗୋଟେ ପରିବାର ଭିତରେ ଗୋଟେ ବାପାର ଏତେ ବଡ଼ ରେସ୍ପନ୍ସିବିଲିଟି ଅଛି। ଗୋଟେ ବାପା ତା ଜୀବନରେ ଯାହା ବି ସବୁ କମେଇଛି, ସେଥିରୁ ପ୍ରାୟତଃ ସେ ନିଜ ସଉକକୁ ଛାଡ଼ିକି ପ୍ରାୟତଃ ସ୍ତ୍ରୀର ଖର୍ଚ୍ଚ ହେଉ, ସ୍ତ୍ରୀର ଭଲ ମନ୍ଦ ପୂଜା ପର୍ବାଣୀ, ଝିଅର ଭଲ ମନ୍ଦ ପୂଜା ପର୍ବାଣୀ, ଏଇ ଗୋଟେ ବର୍ଷ ଯାକ ସିଏ ସାଇକେଲ, ମାନେ ତାକୁ ଗୋଟେ ସାଇକେଲ ପ୍ରୋସେସ୍ରେ ଏସବୁକୁ ମାନେ ତାଙ୍କର ୱିଶ୍ ସବୁ ଫୁଲଫିଲମେଣ୍ଟ କରିଥାଏ। ଆକ୍ଚୁଆଲି ୟାର କୌଣସି ପ୍ରକାର ବେନିଫିଟ୍ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାରେ ଆମର କହୁଛନ୍ତି କି 12 ମାସରେ 13 ପର୍ବ ଅଛି। ପର୍ବ ଠିକ୍ ଅଛି, କିନ୍ତୁ ପର୍ବରେ ଯାହା ଘରେ ଗୋଟେ ବାପା ଜଣେ ଦିନ ମଜୁରିଆ, ସେ କେତେ ଟଙ୍କା ଦିନକୁ କମାଉଥିବ, ମାସକୁ କେତେ ଟଙ୍କା କମାଉଥିବ? ଯଦି ସେଇ ଭିତରେ ଆମେ ଏସବୁ ତାଙ୍କ ଉପରେ ଚାପ ପକାଇବା କି ନାହିଁ, ଆଜି ସାବିତ୍ରୀଟା ଆସୁଛି ଆଉ ମୋ ପାଇଁ ଲୁଗାଟେ ନହେଲେ ନ ହେବ। ସାବିତ୍ରୀ କ'ଣ, ଆଜିକାଲି ସାବିତ୍ରୀ ଯାଇ କେଉଁଠି ପହଞ୍ଚିଗଲାଣି। ତେଣୁକରି ଏସବୁ ପ୍ରଥାକୁ ଏମିତି ବହୁତ କିଛି କଥା ଅଛି, ଆଉ ଭାବୁଛି ଏସବୁ ବନ୍ଦ କରିବା ଦରକାର। ବାକି ଆପଣମାନଙ୍କର ଖୁସି, ଏ ଆପଣମାନଙ୍କର ଭଲ ପାଇବା, ଭାବୁଛି ଏ ଭିଡ଼ିଓକୁ ବହୁତ ସାରେ କ'ଣ ଲାଇକ୍ ଆଉ ସେୟାର କରିବେ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି ଆପଣମାନେ ଚାହିଁବା, ଆମେମାନେ କିଛି ଲୋକ ଏକାଠି ହେଇକି ଏମିତି ଗୋଟେ ୟୁନିଟ୍ ତିଆରି କରିବା, ଏମିତି ଗୋଟେ ସଂଗଠନ ତିଆରି କରିବା, ଯାହାଦ୍ୱାରା ଆମେ ଆମ ଓଡ଼ିଶାରେ ଏଇସବୁକୁ ବନ୍ଦ କରିପାରିବା ଆଉ ଏସବୁକୁ ଆମେ ବହୁତ ଆଗକୁ ଆଗକୁ ନେବା, ଯାହାକି ଆମ ଓଡ଼ିଶାରେ ଯେଉଁ ସବୁ ଭୁଲ ଭୁଲ କଥା ସବୁ ଚାଲିଛି ତାକୁ ସବୁ ବନ୍ଦ କରିପାରିକି ଆମେ ଆମ ଓଡ଼ିଶାକୁ ଗୋଟେ ନୂଆ ଦିଶା ଦେଖାଇବା। ତେଣୁକରି ଆପଣଙ୍କୁ ଏତିକି କହିକି ମୁଁ ମୋର କଥା ଶେଷ କରୁଛି। ନମସ୍ତେ।